ଥରେ ଗୋଟିଏ ବେହେରା ଝିଅ କ୍ଷୀର ବିକୁଥିଲା। ସମସ୍ତଙ୍କୁ କ୍ଷୀର ମାପି ମାପି ଦେଉଥିଲା। ସେହି ସମୟରେ ଏକ ଯୁବକ କ୍ଷୀର ନେବାକୁ ଆସିବାରୁ ଝିଅଟି କ୍ଷୀର ନ ମାପି ଯୁବକଟିର ପାତ୍ରକୁ କ୍ଷୀରରେ ପୂର୍ଣ୍ଣ କରିଦେଲା। ସେଠାରେ ଏକ ସାଧୁ ହାତରେ ମାଳା ଧରି ଗଣି ଗଣି ଜପ କରୁଥିଲେ। ସେତିକିବେଳେ ତାଙ୍କ ଆଖି ବେହେରା ଝିଅଟି ଉପରେ ପଡ଼ିଲା। ଏସବୁ ଦେଖି ପାଖରେ ଥିବା ଏକ ବ୍ୟକ୍ତିକୁ ଏ ବିଷୟରେ ସମସ୍ତ କଥା କହି ଏହାର କାରଣ ପଚାରିଲେ। ବ୍ୟକ୍ତି ଜଣକ କହିଲେ, ଯେଉଁ ଯୁବକଟିକୁ ଝିଅଟି କ୍ଷୀର ମାପ ନ କରିଦେଲା, ସେ ସେ ଯୁବକଟିକୁ ଭଲ ପାଉଛି, ସେଥିପାଇଁ ସେ ତାକୁ କ୍ଷୀର ନ ମାପି ଦେଇଦେଲା। ଏକଥାଟି ସାଧୁଙ୍କ ମନକୁ ଛୁଇଁଗଲା। ସେ ଭାବିଲେ, କ୍ଷୀର ବିକୁଥିବା ଝିଅଟି ଯାହାକୁ ଭଲ ପାଉଛି ତାକୁ ସେ କ୍ଷୀର ନ ମାପି ଦେଇଦେଉଛି ଏବଂ ମୁଁ ଯେଉଁ ଈଶ୍ୱରଙ୍କୁ ଭଲ ପାଉଛି ତାଙ୍କ ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଣି ଗଣି ମାଳା ଜପ କରୁଛି, ମୋ ଠାରୁ ତ ଭଲ ସେ ଝିଅଟି। ସେହି ସମୟରେ ସାଧୁ ଜଣକ ମାଳାଟିକୁ ଛିଣ୍ଡେଇକି ଫୋପାଡ଼ି ଦେଲେ। ଜୀବନ ବି ଏହିପରି ଅଟେ। ଯେଉଁଠି ଭଲ ପାଇବା ଥାଏ ସେଠାରେ ହିସାବ କିତାବ ନଥାଏ ଏବଂ ଯେଉଁଠି ହିସାବ କିତାବ ଥାଏ ସେଠି ଭଲ ପାଇବା ନୁହେଁ, ବ୍ୟାପାର ଥାଏ।